ଯେଉଁଟା ପୂର୍ବରୁ ସୂଚନା ଦିଆଯାଇଛି କି ଯେଉଁ ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ଆମର ଯେଉଁଟାକି ଆସନ୍ତାକାଲି ପନ୍ଦର ପନ୍ଦର ତାରିଖ ପରଠାରୁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକାରାରୁ ମଧ୍ୟମ ଧରଣର ବର୍ଷା ରହିବ ତା' ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି ସେଥିପାଇଁ ଆମର ଚେତାବନୀ ମଧ୍ୟ ଜାରି କରାଯାଉଛି ଯେଉଁଟା କେଉଁଝର ମୟୂରଭଞ୍ଜ ବାଲେଶ୍ୱର ଯାଜପୁର ଭଦ୍ରକ ଢେଙ୍କାନାଳ ତା ସହିତ ଦକ୍ଷିଣ ଓଡ଼ିଶାରେ କୋରାପୁଟ ରାୟଗଡ଼ା ଗଜପତି କନ୍ଧମାଳ ଏବଂ ଉପକୂଳରେ ଦେଖିବା ପ୍ରାୟ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ଆମର ରହୁଛି ପ୍ରଭାବିତ ହେବାର ସମ୍ଭାବନା ରହୁଛି ତା' ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଷୋହଳ ଏବଂ ସତର ତାରିଖରେ ଯେଉଁ ଗତକାଲିର ଆକଳନ ଅନୁଯାୟୀ ଷୋହଳ ସତ ତାରିଖରେ ପ୍ରଭାବ ସର୍ବାଧିକ ରହିବ ପ୍ରାୟ ତିରିଶ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି କାରଣ ଯେଉଁ ବାୟୁମଣ୍ଡଳରେ ଯେଉଁ ମଧ୍ୟମ ମଧ୍ୟମ ଆଉ ଉପରି ଭାଗର ଯେଉଁ ବାୟୁମଣ୍ଡଳରେ ପଶ୍ଚିମା ଝଡ଼ ରହୁଛି ତା' ସହିତ ଯେଉଁ ନିମ୍ନଚାପ ରେଖାଟି ସେ ପ୍ରାୟ ପୁରା ଦକ୍ଷିଣ ଭାଗ ଦକ୍ଷିଣ ଭାରତର କିଛି ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପୁଛି ଯାହା ପ୍ରଭାବରେ ବାୟୁମଣ୍ଡଳର ମଧ୍ୟଭାଗ ଉପରି ଭାଗର ଯେଉଁ ଶୁଷ୍କ ବାୟୁ ରହୁଛି ତା' ସଂସ୍ପର୍ଶରେ ଆମର ପୂର୍ବ ଦିଗରୁ ଜଳୀୟ ବାଷ୍ପୂର୍ଣ୍ଣ পূৰ্ৱী বায়ায়ু আচিবাৰ সম্ভাৱনা ৰচি বংপ এয়া পৰস্পৰসহ প্ৰতক্ৰিয়া সৃষ্টি কৰি আমাৰ বিজুঘ ঘৰ ঘড়ী সৈতে পৱন চাছ ৰু পচাছ কিলোমিটৰ পৰ্যন্ত ৰহিবাৰ সম্ভাৱনা ৰোঁ আমাৰ ষোল্ল তাৰিখে যোনটাকি পাখা পাখি তেৰ জিলা ৱাৰ্ণিং জাৰি কৰা বিজুঘি সৈতে যোন পৱন ৰৈ তেৰ জিলা ৱাৰ্ণিং জাৰি কৰা আমাৰ দেখিবা মালকানগিৰি কোৰাপুট ৰায়গগড়া গজপতি গঞ্জাম কন্ধম নয়াগ খোৰ্ধা কটক যাপুৰ ভদ্ৰক मयूरभञ्ज बालेश्वर एसबु पवन सहित विजु घडवा अवशिष्ट सतर जिल्ला रहेछ विजुली घडी जनता वर्षा रहेको जोटाकि सतर तारिख यार प्रभाव पाखापा जिल्लाको आम वर्णिङ जारी गरिछु मालकानगिरी कोरापुट रायगडा नवरङपुर नुवापडा କଳାହାଣ୍ଡି କନ୍ଧମାଳ ଗଞ୍ଜାମ ଗଜପତି ନୟାଗଡ଼ ଖୋର୍ଦ୍ଧାପୁରୀ ପ୍ରାୟ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ତା' ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ସହିତ ପବନ ଚାଳିଶରୁ ପଚାଶ କିଲୋମିଟର ରହିବ ଏବଂ ଅବଶିଷ୍ଟ ଅଠର ଜିଲ୍ଲାରେ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ବର୍ଷାର ପରିମାଣ ଷୋହଳ ତାରିଖ ତୁଳନାରେ ସତର ତାରିଖରେ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି ଉଭୟ ବିସ୍ତୃତି ଏବଂ ପରିମାଣରେ ବୃଦ୍ଧି ହେବ ଆମର ଦକ୍ଷିଣ ଓଡ଼ିଶା ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି ସେଥିରେ ଆମର ଅନେକ ସ୍ଥାନରେ ଅର୍ଥାତ୍ ପଚାଶରୁ ପଚସ୍ତରି ପ୍ରତିଶତ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ବୋଲି ଆମର ଅନୁମାନ କରାଯାଉଛି तपमत्रा किदिन धरिभूत हुन्छ दुई तीन दिन धरी अठतिस डिग्री अनुभूत हुन्छ गतकाली संबलपुर सम्बलपुर सर्वाधिक अठति दशमिक सत दिन तापमात्रा रेकर्ड राइट भुवनश्वर अठतिरि दशमिक दुई डिग्री दिन तापमात्रा रेकर्ड हुन्छ सामान्य ब्रेक जो पश्चिमा झडर प्रभाव अनुमान गरि चार दिन पर्य राज्य लागिरहेको ଆଗ ଆଜି ଦେଖିବା ଯଦି ଆମର ଯେହେତୁ ଧୀରେ ଧୀରେ ବର୍ତ୍ତମାନ ପଶ୍ଚିମଝଡ଼ା ସକ୍ରିୟ ହେଉଛି ପାଖାପାଖି ଅଣାଅଶୀ ଡିଗ୍ରୀ ଆମର ଯେଉଁଟା ପୂର୍ବ ଦ୍ରାଘିମା ଏବଂ ବାଇଶ ଡିଗ୍ରୀ ଉତ୍ତର ଅକ୍ଷାଂଶ ପାଖରେ ବର୍ତ୍ତମାନ ତାକୁ ତାର ଯେଉଁ ନିମ୍ନଚାପର ଅକ୍ଷ ଅତିକ୍ରମ କରୁଛି ତା' ପ୍ରଭାବରେ ଆମର ଜଳୀୟ ବାଷ୍ପୂର୍ଣ୍ଣ ବାୟୁର মাত্রা ধীরে ধীরে বর্তমান বৃদ্ধি হাওছে এবং বায়ুমণ্ডল উপরিভাগের যে শুষ্কবায়ুর মানে প্রভাব বৃদ্ধি হ এবং ধীরে ধীরে যেটা আপনার কাউলিয়া পাক সামান্য রব কিন্তু তাঁতি সেমিতি বিশেষ প্রভাব পড়বন যেটা কি পাখাখি দুই ডিগ্রি পর্যন্ত গতকাল তুলনায় তাপমাত্রা উপকূলের কিছু অঞ্চল কম রাখি